ଆମର ଦାବି ତ ହେଉଛି ତାକୁ ନ୍ୟାୟ ଦେବା ଦରକାର, କାହିଁକିନା ବର୍ତ୍ତମାନ ଯେମିତି ପ୍ରକାଣ୍ଡଟା ବର୍ତ୍ତମାନ ଯେମିତି କରିକି ଚାଲିଛି, ବର୍ତ୍ତମାନ ସେଇଟା ସେମିତି ହେବା ଦରକାର। ସେମିତି ହେଇକିରି ପୋଲିସ ନ୍ୟାୟ ଆଜି ପର୍ଯ୍ୟନ୍ତ ସ୍ଥାନ ହେଇକିରି ପୋଲିସ ରହିଛି, ପ୍ରଶାସନ ବିଫଳ ହେଇଛି, ଏଥିରେ କୌଣସି ଆଲୋଚନା ତାଙ୍କୁ କୌଣସି ପ୍ରକାର ନ୍ୟାୟ ଦେଇନି ଆଜି ପର୍ଯ୍ୟନ୍ତ। ଅଢ଼େଇ ବର୍ଷ ତିନି ବର୍ଷ ପାଖାପାଖି ହେଲାଣି, ନିଷ୍ପାପ ମାତୃହୀନ ତାର କେହି ନାହାନ୍ତି, ସିଏ କ'ଣ ସଂସାର ଜାଣିଥିଲା ତାକୁ ମାରି ଦିଆଗଲା। ପରୀ ହତ୍ୟାକାଣ୍ଡ ବର୍ତ୍ତମାନ ଯେମିତି ହେଇଛି ଜଷ୍ଟ ସେମିତି ତାକୁ ବର୍ତ୍ତମାନ କରି ଦିଆଯାଇଛି। ପରୀର ଶରୀରରୁ ଯେମିତି ତାଙ୍କ ବାପା ମା ଅଭିଯୋଗ କରୁଛନ୍ତି, ତା ଶରୀରରୁ କିଡ଼ନୀ ଏବଂ ଆଖି ନେଇଯାଇଛନ୍ତି, ତେବେ ୟାର ସେଇ ଲକ୍ଷ୍ୟରେ ତାକୁ କରିଦିଅନ୍ତୁ, କ'ଣ ସେ ତାଙ୍କର ଲକ୍ଷ୍ୟ ଥିଲା କିଣିଥିବେ। ପିଲାର ଜେଜେବାପା ଜେଜେମା ପରିବାର ସମସ୍ତେ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଆମେ ତାଙ୍କ ସାଥିରେ ଦୁଇ ଥର ଯାଇଛୁ, ପୋଲିସ ବାଲା ଯେଉଁ ପ୍ରତିଶ୍ରୁତି ଦେଲେ ନିୟମ କରି ଯେ ଆମେ ବାହାର କରିଦେବୁ ଆମ କରିବୁ, କିଛି ନାହିଁ, ବିଫଳ। ଆମେ ଏଥିରୁ ଯେହେତୁ ସନ୍ଦେହ କରୁଛୁ ଯେ ପିଲାର ଯେହେତୁ ସେ ଥିଲେ ନୟାଗଡ଼ରେ ପାଠ ପଢ଼ିବା ପାଇଁ ପିଲା ପାଇଁ ଥିଲେ, କିନ୍ତୁ ତାଙ୍କ ତ କିଏ ଶତ୍ରୁ ନାହାନ୍ତି, ତାହେଲେ ତାକୁ କାହିଁ କାହିଁ କିଏ ମାରିବ? ସାଇ ହଉ ପଡ଼ିସ ହଉ ଆମେ ବାହାର ଲୋକ ଯାଇକି ସେ ଅଛନ୍ତି, ସେ କାହିଁ ତାଙ୍କୁ କେହି ମାରିବ? ଆମେ ତ ସନ୍ଦେହ କରୁଛୁ ତାଙ୍କୁ କୌଣସି ମାନେ ପିଲାର କିଡ଼ନୀ ଚୋରି ହଉ ଆଖି ଚୋରି ହଉ ଉଦ୍ଦେଶ୍ୟରେ ନେଇଥିଲେ ମାରିଛନ୍ତି, କିନ୍ତୁ ଯେହେତୁ କଥାଟା ଘାଣ୍ଟ ଧଲା ନେଇ ଦିନ ଭିତରେ ସେ ପାରିନାହାନ୍ତି, ତେଣୁ ତା'ପରେ ତା ବାସିନା ଯେଉଁ ଆପଣ କହିଲେ କୂଅ ସେ ତା ଫାଦର ଆଉ ଜେଜେବାପା ଯାଇ ଦେଖିଲେ ଯେ ଜାଗାରେ ନାହିଁ, କିନ୍ତୁ ଦୁଇ ଦିନ ପରେ ବାହାରିଲା ଶବଟା ଏବଂ ଚପଲ ବାହାରୁଥିଲା, ତାକୁ ନେଇ ପକେଇ ଦେଇଛନ୍ତି। ତେଣୁ ଏଇଟା ବଡ଼ ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରଶ୍ନବାଚୀ ଉଠୁଛି ଯେ ତାକୁ ଦୁଇ ଦିନ ପରେ କେମିତି ସେ ଜାଗାକୁ ଆସିଲା। ତେଣୁ ସମସ୍ତେ ଗ୍ରାମବାସୀ ଆମେ ଅନୁରୋଧ କରିଛୁ ପୋଲିସଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏ କେସ୍ଟାକୁ କେମିତି ଖୋଳତାଳ କରି ବାହାର କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇ ବର୍ଷ ଦଶ ମାସ ହେଇଥିଲେ ସୁଦ୍ଧା ଏ କେସ୍ର କିଛି ପତା ନାହିଁ କି ଆମକୁ କିଛି କହିବ ନାହିଁ, ଯେହେତୁ ମାନେ ନିରୀହ ଲୋକ ଏମାନେ ଦୌଡ଼ି ପାରୁନାହାନ୍ତି, ତାଙ୍କ ପାଖରେ କାହିଁ ସମ୍ବଳ ନାହିଁ, ସେଥିପାଇଁ ସେମାନେ ଚୁପଚାପ ଅଛନ୍ତି। ତେଣୁ ୟାକୁ ଟିକେ ଆମେ ଅନୁରୋଧ କରୁଛୁ, ଆମ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ସବୁ ମିଡ଼ିଆ ଭାଇମାନଙ୍କୁ ବି ପେପରରେ ପ୍ରେସ୍ ମିଡ଼ିଆରେ ବାହାର କରିଥିଲୁ, ପ୍ରତ୍ୟେକ ପ୍ରେସ୍ ମିଡ଼ିଆରେ ବାହାର କରିଥିଲୁ, ସମସ୍ତଙ୍କୁ ଅନୁରୋଧ କରୁଛୁ କେମିତି କେସ୍କୁ ଖୋଳତାଡ଼ କରି ବାହାର କରିଦେବ।